कौन कौन एटा ही मोर जीवन कौन कौन मते मरवाकू हम हाँ मते कौन बचाई कि लोक नहांती। गोटे बाटोई गोटे झीर कांद शुणिला और से अटकी गला। एते गभीर जंगल रे अधा राति रे किए कांदुछि यह चिंता करी जेउठू कांदिबार शब्द शुणा जाउथिला से दिगरे जाई देखिला परे गोटे सुंदरी झील कांदी कांदी गछ तले बसीची। झीलटीर सुंदरता देखि बाटोईटी विभोर होईगला। मोहिनीर आखिरे देखिला परे ताकू जणा पड़िलानी से केबे बसीभूत होईगला। मु मोर जीवन रे एते सुंदर झील देखिनी। ए झील किए तमे एते राति रे एठी बसिकी कांदुछ काहेकि मते कुह मु साहाय्य करिबी। मो नाम मोहिनी। मो गाँ एठू किछि दूर रे पालमपुर पहाड़ रे। मो स्वरूप नामक गोटे पुओ को बहुत भल पाए। बाहा बाबा आम गाँ छाड़ी चली आसिलु किंतु से मते धोखा दे जंगल रे कोड़े छाड़ी चली गला। घर को जाए मो माँ को मो चेहरा देखई पारिबिनी सेथिपाई 2 दिन हैला मु एठी बसिकी कांदुची। तम परी सुंदर झील को मिछ कहिकी पळेबार ताहार साहस केमिति हैला? बेचारी तुमको केते कष्ट हैला कुह मु तुमको केमिति साहाय्य करिबी। मो माँ बुढ़ी हो गलानी जीवन मृत्यु सहित खेलुचे। मो बाहाघर देखि खुशी हो जिवो। जदि तम किछि आपत्ति नाही ताहाले तमे कोन मते बाहा हबो। मांकड़ परी मुह मु मो संगे बाहा हेबो ए झील? अरे मु स्वप्न देखुनी तो। यह चिंता करी मने मने खुशी हे गोटे क्षण डेरी न करे। तुमको किछि असुविधा न थिले एठी ही बाहा हेई जिबा। कोन थळे रे माला तयारी हेछि? हाँ से हाँ अच्छी से स्वरूप सहित बाबा पाई मु सब किछि किनिथिले से पळैला। सेठी दी जण फूल माला बदलैले। ठीक अछि कांदनी चलो हम गाँ को जीवा। जीवा जीवा स्वामी निश्चय जीवा। ता पूर्व मो माँ सहित देखा करी तांको आशीर्वाद नहीं कि जीवा। तमे कहिथिले से शଯ୍याशायी अछंती चलो आमे जाईकी तांकर आशीर्वाद नहीं आसीबा। से मोहिनीर पछे पछे चलुचे। दूर पहाड़र उपरे गोटे छोटिया घर को नहीं गला। से ता स्वामीर परिचय ता माँ सहित कला जे खटरे शोइथिला। माँ मत आशीर्वाद दे मो स्वामी सहित मो सासु घर को खुशी खुशी चली जीवी। ठीक अच्छी हेले बिना मंगलसूत्र रे कौन बाहाघर संपन्न? सेठी हम वंशर परंपरा मंगलसूत्रटी से बाक्स भितर ही अच्छी। ताकू बाहर करके मो आखि सामने से मंगलसूत्र से पुओ को पिंधाऊ। माँ कहवा अनुसार से बाक्सरू बासिकर मंगलसूत्र को काढ़ी बाटोईर मुंड उपरे नासिका बांधी मंगलसूत्र बंधाइबा परे बर छेली रे बदली गला। मोहिनीर सुंदर रूप चलीगला आ से गोटे भयानक तांत्रिकार बदलीगला। पहाड़र से छोटिया घर गोटे भयंकर गुंफारे बदलीगला। असुरासुर को निज स्वामीर बलि चढ़ी भोजीर आयोजन कर। से छेड़ीर बलि देला पर से गोटे मनीषरे बदलीगला। छाड़ी दियंतु दयाकरी मते छाड़ी दियंतु। तते अमावास्या राति मु निजे छाड़ीदेवी सीधा उपरकू पलैबू तू। थट्टा परिहास करी माँ झील से बाटोई को रांधिकी खाईगले। चलुन माँ को अलग गाँ को जीवा केते दिन जाए गुंफा भितर आम रहा। मु केते थर कही रे मोहिनी ए मासुचिका जादूकरणी को पहाड़ पार कला बेलू मंत्रवाली काकी को मारिबा को हबो नहेले मु ता हातरू मरीजिबी। ओहो से बुढ़ी मरी जाइथिबो माँ चल ए जंगल छाड़िकी आमे पलैबा। मंत्रवाली काकिया मते मृत्यु केबे एते सहजरे आसीबनी। जदि से मरीजिब ताहले ता मूर्ति कला हेई खंड खंड होई पड़िजिब। सेते दिन जाय अपेक्षा करिबा। जेपरि केमिति थिला पालमपुर पहाड़र बहुत दूर रे 3 पहाड़ आउ 4टी जंगल पार कला परे धर्मपुर नामक गोटे गाँ अच्छी।
से गाँर मझिरे गोटे बड़ टावर अच्छी जो बड़ घंटा अच्छी घंटी मझिरे गोटे खपुरी अच्छी संध्या होला परे ग्राम प्रधान दुई चाकरଙ୍କ सह हर्न बजेकी आसिला। रसी टाणी घंटी 3 थर बजेकी से जगह चलीगला। यह शुणी पूरा गाँ सुनसान हो गला। हर्न बजेकी पश्चिम दिग कबरिस्तान आड़ को गला। कबीरार समाधिर चारिपटरे चाउल पकई पछकू बुली पुणी फेरी आसिला। किछि समय चाउल कला पड़गला। घंटी भितर थिबा खपुरी किछि अजब मंत्र उच्चारण करुथिला। से मंत्र उच्चारण पूरा गाँ सारा बाजुथिला। सदा सदा करुगरम कर्पूरवलम गुडम विभुम दिगम नादम बल्लभम बड़गगम दिगंबा सिकतम मुंडल वडीतम। ए भली गाँव में 28 वर्ष होथिबा नीति को गाँ लोकंकर अभ्यास पड़ जाइथिला। बाहर गाँ लोकंको यह टिके अजब लगे। जेपरिक एमती थिला धर्मपुर रे नुआ बाहा होइथिबा जोड़ा मंजुनाथ और रेशमा रोते। छुआ बेलू ही मंजुनाथर माँ बापा मृत्यु होता। साहानाई बजे बजे जीवन बिताउला। गोटे दिन ता घर को कनसर्ट बैंड सांग गौरीनाथ आसी कहला जे अशोकपुर रे गाँ जमीदार झींकर संगीत गोष्ठी पाई निमंत्रण मिली। सहित गले बहुत टंका मिलिबो। आम जाति रे शहनाई बजैथिबा तमे जणे जमीदार बाबू तुमको ताहा पे बेसी टंका देबे। आम सांगरे चल मंजुनाथ तमे तैयारी थिबो आमे काली ही जीबू। ठीक अछि जीवी। एठी बाहाघरे सहनाई बजेले एते टंका मिलुनी आउ एते पैसा मिलिले काहीकि जीविनी। हेले अशोकपुर जीवा और आसबारे 10 दिन लागुछि। एते दिन मोर स्त्री रेशमा एकुठिया रही पारिबनी। ता उपरे आम गाँ ता पई नुआ ताकू ता बापा घरे रखी आसीबी। एतिकी समय नाही। रास्तार बैंड बजाउथिबा आ कुचिपुड़ी करुथिबा लोकमानंको भी नेबाकू पड़िबो। ठीक अछि तमे माने जाओ मु 10 दिन भितर अशोकपुर पहुंची जीवी। यह कही से घर को गला। आउ निज स्त्री रेशमा को सबू कही ताको नेकी ता बाप घर महुआ छाड़ दे से एही यात्रा रे एकुटिया बाहरिला। महुआ ठारू अशोकपुर परिवहन एते भल नथिला। सेथिपाई से अन्य रास्ता दे चल चली जाउथिला। मझिरे मझिरे विश्राम नहीं दिनर यात्रा परे से जंगल दे जाऊ जाऊ अंधार होला पर गोटे मंडप रे सोईथिला। रात्रि से सोईथिला। अधा राति हठात कौन सी झीर कांद शुभिबार से निदर उठीगला। कौन एटा ही मो जीवन मते कौन मरिबा ही हब मते के बचबा को लोक नाहंती एठी एटा मो जीवन कौन मते मरिबा ही हब मते बचबा को केही नाहंती। कांदुथिबा शब्द को शुणिकी ता पछे पछे जाई देखिला बेलकू मोहिनीर जादुई कथारे विश्वास करी आ ता जादुरे पड़ी मोहिनी सह माଳ बदल करी बाहा होला परे ता सहित पालनपुर पहाड़र घर को जाई। हो आमे तुमरो मार आशीर्वाद नहीं नलु एबे मोरो गाँ धर्मपुर को चल। कौन तम गाँ धर्मपुर माने कबीरा घंटा वाला धर्मपुर? कौन आपण आम गाँ को जानू छंती? जानिनी मोहिनीर छुआ बेले थरे आसथिली। तो तम बापा का ना कौन? रामोजी आपण बापा को चिन्हु छंती? नाई नाई प्रथमे मंगलसूत्र बांध बाहागर संपूर्ण हब जेमती। एइभଳି बाक्सर मंगलसूत्र काढ़ी मुंडरे बांधिया पाई बसिकम मध्य काढ़िले। मंजुनाथ हातर मंगलसूत्र मोहिनी को पिंधिला परे से छेड़ी हो गला। एते दिन परे से गाँव गोटे लोक आसिला ताको जल्दी नहीं भीतर बांध। काना ता बलि चढ़ी के आमे खाइबानी ना या सहित बहुत काम अच्छे तोते काली राति ता सहित धर्मपुर जावाक हम। मो कहवा अनुसार जदि करू ताले स्वामी माने तो पापा को आमे पहुंचाई पारिबा। ता परदिन जंगल रास्तार मानव रूप मोहिनी पादरे चली चली हाथ में छेड़ी को रसी बांधि नहीं जाउथिला। धर्मपुर सीमार किछि दूर अटकी गला। सेठी छेड़ी को गछरे बांधि गछ तले से बसीची। अंधार हेबा पारे गाँव हर्न रो शब्द शुणागला। घंटा 3 थर बाड़ेला परे सूत्र मंत्र उच्चारण हैला। सदा सदा करुगरम कर्पूरवलम गुडम विभुम दिगम नादम
बल्लभम पूरा गाँ सुनसान सिकतम ହେଇଗଲା। मुंडल वडीतम। ସାବଧାନ କୌଣସି ଅବସ୍ଥାରେ ବି ସେ ଗାଁରେ ତୁ ପାଦ ଦବୁନି, ମରିଯିବୁ। ତମ ବାପା ଆଉ ମୁଁ କି ମୋ ରକ୍ତ ସମ୍ପର୍କର କେହି ଯେମିତି ଗାଁରେ ପ୍ରବେଶ ନ କରୁ, ସେଥିପାଇଁ ଭୂତ ପହରା ଦେବା ପାଇଁ ରଖାଯାଇଛି। ତାକୁ ଗାଁ ଭିତରକୁ ପଠା, ଆଉ ତା ପଛେ ପଛେ ହିଁ ସୀମା ପାଖକୁ ଯା, କିନ୍ତୁ କୌଣସି କାରଣରୁ ବି ସୀମା ଭିତରେ ତୁ ପାଦ ଦବୁନି। ଯଦି ତୁ ଏମିତି କରିବୁ ତାହେଲେ ତୋ ସାଙ୍ଗେ ସାଙ୍ଗେ ଆମେ ବି ବିପଦରେ ପଡ଼ିଯିବୁ। କ୍ରୂର ସିଦ୍ଧି କ୍ରୂର ଦ୍ରୁପମ୍ ପ୍ରଲୟିତା ଶିକାରମ୍ କର୍ମାନି। ଏପରି ମନ୍ତ୍ର ପଢ଼ିଲା ପରେ ଛେଳି ମଞ୍ଜୁନାଥର ଉପରେ ପତଳିଗଲା। ମୁଁ କୋଉଠି ଅଛି? ଏମିତି ଲାଗୁଛି କି ମୁଁ ଏବେ ନିଦରୁ ଉଠିଲି। ହେ ସ୍ୱାମୀ, ଦେଖ ମୁଁ ତମ ସ୍ତ୍ରୀ, ମୋ ଆଖିରେ ଦେଖ ଆଉ ମୁଁ ଯାହା କହୁଛି ସେୟା କର। ମୋହିନୀର କଥା ଶୁଣି ତାର ବଶୀଭୂତ ହୋଇଗଲା। ତା କହିବା ଅନୁସାରେ ହିଁ ସେ କରୁଥିଲା। ସ୍ୱାମୀ, କବିର ଘଣ୍ଟିରେ ଯୋଉ ଖପୁରୀ ନାହିଁ ତାକୁ ନେଇକି ଆସନ୍ତୁ। କେବଳ ସେଇ ଗାଁରେ ଜନ୍ମ ନେଇଥିବା ଆମ ସମ୍ପର୍କୀୟ ପୁରୁଷ ହିଁ କେବଳ ସେଇ ଘଣ୍ଟିକୁ ଛୁଇଁ ପାରିବେ। ଅନ୍ୟ କେହି ଛୁଇଁଲେ ନିଆଁ ଭଳି ସେ ଜଳିଯିବ। ମଞ୍ଜୁନାଥ ଯେ ମୋହିନୀର ଯାଦୁରେ ଥିଲା, ଜାଣିନଥିଲା ଯେ ସେ କ'ଣ କରୁଛି। ସେ ସିଧା କବିରାର ଘଣ୍ଟାରେ ଛଡ଼ିଗଲା ଆଉ ଖପୁରୀକୁ ଭାଙ୍ଗିକି କାଢ଼ିଦେଲା। ସେ ଖପୁରୀ କାଢ଼ିଲା ପରେ ସୁଦଜପ ବନ୍ଦ ହେଇଗଲା। ସେପଟେ କବରିସ୍ତାନର ସମାଧିରୁ ହଲଚଲ ଆରମ୍ଭ ହେଲା। କବରିସ୍ତାନରେ ପବନ ଆଉ ଝଡ଼। ଗୋଟିଏ ବୁଢ଼ୀ ଘର ଝରକାରୁ ମଞ୍ଜୁନାଥର ଖପୁରୀ ନେଇଯିବାର ଦେଖିଲା। ମଞ୍ଜୁନାଥ ଯାଇକି ମୋହିନୀକୁ ସୀମାରେ ଖପୁରୀ ଦେଇଦେଲା। ମୋହିନୀ ତାକୁ ଗୋଟେ ଥଳିରେ ପକେଇ ସେଇ ମନ୍ତ୍ର ପଢ଼ିଲା ପରେ ମଞ୍ଜୁନାଥ ପୁଣି ଗୋଟେ ଛେଳିରେ ବଦଳିଗଲା। ଛେଳିକୁ ସେ ନେଇ ପାଲମପୁର ପାହାଡ଼କୁ ଚାଲିଗଲା। ସକାଳ ହେବା ପରେ କବିରାର ଘଣ୍ଟିରୁ ଖପୁରୀ ନ ଦେଖି ସମ୍ପୂର୍ଣ୍ଣ ଗାଁ ଡରିଗଲା। ମୁଁ ସେ ମଞ୍ଜୁନାଥକୁ ଖପୁରୀ ନେଉଥିବାର ଦେଖିଲି। ଗ୍ରାମ ପ୍ରଧାନର ଆଦେଶ ଅନୁସାରେ ସେ ସମ୍ପୂର୍ଣ୍ଣ ଗାଁରେ ମଞ୍ଜୁନାଥକୁ ଏପଟ ସେପଟ ହୋଇ ଖୋଜୁଛନ୍ତି। ଘରେ ଯେହେତୁ କେହି ବି ନଥିଲେ, ମଞ୍ଜୁନାଥର ସ୍ତ୍ରୀର ଗାଁକୁ ଯାଇକି ଦେଖିଲେ, ତେବେ ସେଠି ବି ମଞ୍ଜୁନାଥ ନଥିଲା। ଗାଁରେ ଯାହା କିଛି ବି ହେଲା ସବୁ କିଛି ରେଶ୍ମାକୁ କହି ତମ ସ୍ୱାମୀ ବହୁତ ବଡ଼ ଭୁଲ କରିଲା। ଗାଁର ଲୋକମାନଙ୍କର ଜୀବନ ବିପଦରେ। ମୋ ସ୍ୱାମୀ 6 ଦିନ ପୂର୍ବରୁ ଅଶୋକପୁର ଯାଇଛନ୍ତି, ହେଲେ ସେ ଖପୁରୀର ମୋ ସ୍ୱାମୀ କ'ଣ କରିବେ? ଜଣା ନାହିଁ, ତମେ ଗାଁର ମୁଖିଆକୁ କୁହ। ଏଇଭଳି ରେଶ୍ମା ରଙ୍ଗନାଥ ସହିତ ଧର୍ମପୁରରେ ପହଞ୍ଚିଲା। ମଞ୍ଜୁନାଥର ଅଶୋକପୁର ଯିବା କଥା ବି କହିଲେ, କିନ୍ତୁ ସେଇଦିନ ଅଶୋକପୁର ସଙ୍ଗୀତ ଗୋଷ୍ଠୀର ଫେରୁଥିବା ଲୋକ ନାହିଁ ରେଶ୍ମା, ମଞ୍ଜୁନାଥ ଗୋଷ୍ଠୀରେ ଆସିନି। ଆମେ ସେହନାଇ 9 ବଜେଇକି ଗୋଷ୍ଠୀରୁ ଫେରି ଆସିଲୁ କାମ କରିକି। ଏହା ଶୁଣି ରେଶ୍ମା ମୁଣ୍ଡ ଖରାପ ହେଇଗଲା। ସେ ଭାବିଲା ଆଉ ଚିନ୍ତାରେ ପଡ଼ିଗଲା କି ଯା ସ୍ୱାମୀକୁ କ'ଣ ବିପଦ ଆସିଛି, କିନ୍ତୁ ଗାଁରେ ମଞ୍ଜୁନାଥକୁ ସବୁ ଗାଳି ଦେଉଛନ୍ତି। ମହିଳାମାନେ ଗାଁ ଛାଡ଼ିକି ଯାଉଛନ୍ତି। ଯେତେ ସମୟ ସେ ମୁଣ୍ଡ ମିଳୁନି, ଆଉ ତାକୁ କବିରାର ଘଣ୍ଟିରେ ବାନ୍ଧିବା ଯାଏ ଗାଁରେ ସ୍ତ୍ରୀମାନେ ସୁରକ୍ଷିତ ନାହାନ୍ତି। ଯେପରିକି ଗ୍ରାମ ପ୍ରଧାନ କହିଲେ, ସବୁ ସ୍ତ୍ରୀ ଲୋକମାନେ ନିଜ ଛୁଆ ଧରି ନିଜ ବାପ ଘରକୁ ଚାଲି ଯାଉଛନ୍ତି। କିଛି ଲୋକ ଧୈର୍ଯ୍ୟ ରଖି ଗାଁରେ ହିଁ ରହୁଛନ୍ତି। ରେଶ୍ମା ଏକୁଟିଆ କାନ୍ଦୁଥାଏ। ନିଜ ବାପ ଘର ପାଇଁ ବାହାରିଗଲା। ସେପଟେ ପାଲମପୁରରେ ପାହାଡ଼ର ସେ ଗୁମ୍ଫା ଭିତରେ ରଙ୍ଗୋଲିରେ ଖପୁରୀ ରଖି କ୍ଷୁଦ୍ର ପୂଜା କରୁଛି ମା ସୂଚିକା। କ୍ରୂର କଲେବରମ୍, କ୍ରୂର କଲେବରମ୍, କ୍ରୂର କଲେବରମ୍, କ୍ରୂର କଲେବରମ୍। ଆମେ ସେଟା ପାଇବାକୁ ଯାଉଛୁ। ହଁ, ଆମେ ସେଟା ପାଇବାକୁ ଯାଉଛୁ। ଠିକ୍ ଅଛି ମା, ହେଲେ ମୋତେ ଭୋକ ଲାଗିଲାଣି। ମଣିଷ ମାଂସ ନ ଖାଇବା 3 ଦିନ ହେଇଗଲାଣି। ସେ ଛେଳିଟାକୁ ବଦଳେଇକି ଖାଇଦେବି କି? ଜମାରୁ ନୁହେଁ, ଏବେ ବି ବହୁତ କାମ ବାକି ଅଛି। ଖପୁରୀ ପାଇବାରେ 21 ଦିନ ପରେ ତ ବାପା କବିରାଙ୍କର ଶବ ଯାହା ଧର୍ମପୁର ଶ୍ମଶାନରେ ଅଛି। ସେଥିପାଇଁ ଏହାର ଆବଶ୍ୟକତା ଅଛି। ତୁ ଚାହୁଁଛୁ ତୁ ଜଙ୍ଗଲକୁ ଯାଇକି ଆଉ କାହାକୁ ଫସେଇକି ବିବାହ କରିକି ନେଇ ଆ। ଠିକ୍ ଅଛି, ଏତିକି କହି ମୋହିନୀ ଚାଲିଗଲା। ଅମାବାସ୍ୟା ରାତି ହେଲା ପରେ କବରିସ୍ତାନରୁ ଭୂତ ଉଠି ଗାଁ ସାରା ବୁଲୁଛନ୍ତି। କେଉଁ ମହିଳା ଦେଖାଗଲେ ତାକୁ ଉଠେଇକି ନେଇଯାଉଛନ୍ତି, କବରିସ୍ତାନରେ ମାରି ଦେଉଛନ୍ତି। ପ୍ରଥମ ଦିନ ଧର୍ମପୁର ଗାଁର ମୁଖିଆ ମନ୍ତ୍ରବାଲି କାକି ପାଖକୁ ଯାଇ ଯାହା ବି କିଛି ହେଇଥିଲା ସବୁ କଥା କହିଲା। ମଞ୍ଜୁନାଥ ଆମ ଗାଁର ଗୋଟେ ଝିଅକୁ ବାହା ହେଇଛି। ଠିକ୍ ଅଛି, ମୁଁ ରେଶ୍ମା ସହିତ କଥା ହେଇକି ଆପଣଙ୍କ ଗାଁକୁ କବିରାରୁ ବଞ୍ଚେଇ ଦେବି। ଏତିକି କହି ରେଶ୍ମାର ଗାଁକୁ ଯାଇ ତା ଘରକୁ ଯାଇ ସବୁ ତଥ୍ୟ ସଂଗ୍ରହ କଲା।
ଅଶୋକପୁର ଗାଁକୁ ଯାଇ ସଙ୍ଗୀତ ପ୍ରଦର୍ଶନ କରିବେ ବୋଲି ମୋତେ ମୋ ବାପ ଘରେ ଛାଡ଼ି ଦେଇ ଗଲେ। ଅଶୋକପୁର ଯିବା କଥା ସେ କହିଥିଲେ, ହେଲେ ସେ ପହଞ୍ଚି ନାହାନ୍ତି। ସମସ୍ତେ କହୁଛନ୍ତି ସେ ଧର୍ମପୁରରେ ଖପୁରୀ ଚୁରେଇଲେ। ଅସଲ ସେ ଖପୁରୀ କ'ଣ? ସେ ଖପୁରୀ ସହିତ ଆମ ସାମଞ୍ଜସ୍ୟ ହିଁ କ'ଣ? ତୋ ସ୍ୱାମୀ ବ୍ୟବହାର କରିଥିବା କପଡ଼ା ଏଠିକି ଆଣ ଟିକେ। ରେଶମା ଦେଇଥିବା କପଡ଼ାକୁ ଛୋଟ ପ୍ରେତକୁ ଶୁଙ୍ଗେଇଲା ପରେ ଚାଇକି ମୋତେ କହ, ଏ କପଡ଼ା ଯେ ବ୍ୟବହାର କରି ସେ କେଉଁଠି ଆଉ କେଉଁ ଅବସ୍ଥାରେ ଅଛି। ସାଙ୍ଗେ ସାଙ୍ଗେ ପ୍ରେତ ଛେଳି ହୋଇଯାଇଥିବା ମଞ୍ଜୁନାଥର ଗୁମ୍ଫାରେ ଯାଇ ମାୟାବୀ ରୂପରେ ଯାଇକି ଦେଖିଲା। ଯାହା ସେଠି ସେ ଦେଖିଥିଲା କାକିକୁ ଦର୍ପଣରେ ଦେଖେଇଲା। ଓହୋ, ମୋ ମୂର୍ତ୍ତି ବି ରଖିକି ମୋ ମୃତ୍ୟୁର ଅପେକ୍ଷା କରିକି ରହିଛନ୍ତି। କୁହ କାକି, ଅସଲରେ ଖପୁରୀ ସହିତ ଆମମାନଙ୍କର କ'ଣ ସାମଞ୍ଜସ୍ୟ? ତୋ ସ୍ୱାମୀ ସହିତ ସେ ଖପୁରୀର ସାମଞ୍ଜସ୍ୟ ଅଛି ରେଶମା। ଠିକ୍ 36 ବର୍ଷ ପୂର୍ବରୁ ଦୁଇ ସ୍ୱାମୀ ସ୍ତ୍ରୀ ମାସୁଚିକା ଆଉ କବିରା ଗୋଟେ ଛୁଆକୁ ଜନ୍ମ ଦେଲେ। ଛୁଆର ନାଁ ହେଉଛି ମୋନିଷା। ସେଇ ଛୁଆକୁ ଅସୁରେଶ୍ୱରଙ୍କ ଆଗରେ 28 ବର୍ଷରେ ବଳି ଦେବା ପାଇଁ ଏମିତି କରିବା ପରେ ସେମାନେ 800 ବର୍ଷ ଯାଏଁ ବଞ୍ଚିକି ରହିବେ ବୋଲି କ୍ରୂର କଲେବରମ ବିଦ୍ୟା କରୁଥିଲେ। ଯେଉଁମାନେ କ୍ରୂର କଲେବରମ ବିଦ୍ୟା କରନ୍ତି କେବଳ ନରମାଂସ ହିଁ ଖାଆନ୍ତି। ସେମାନେ କବରସ୍ଥାନରେ ପୋତା ହେଇଥିବା ଶବକୁ ମାଟିରୁ ଖୋଳିକି କାଢ଼ନ୍ତି। କେବେ କେବେ ମାସୁଚିକା ବେଶ ବଦଳେଇ ଜଙ୍ଗଲରେ ଭଲ ଭଲ ଲୋକଙ୍କୁ ନିଜ ରୂପ କଥାରେ ଫସାଇ ତାଙ୍କୁ ବିବାହ କରିବା ପାଇଁ ପ୍ରେରିତ କରି ତାକୁ ନିଜ ବଶୀଭୂତ କରି ଗୋଟିଏ ଜୀବଜନ୍ତୁରେ ବଦଳାଇ ଦେଇ ଯାଇକି ଅସୁରକୁ ବଳି ଦେଇ ମାରିକି ସେମାନେ ଖାଇଯାଉଥିଲେ। ଏ ମହିଳାମାନଙ୍କ ଉପରେ ବଶୀକରଣ କରି ତାଙ୍କୁ ନେଇ ଆସି ଘର ଭିତରେ ଅମାବାସ୍ୟା ରାତିରେ ରହସ୍ୟ ସୁଡ଼ଙ୍ଗରେ ବନ୍ଦ କରିକି ରଖନ୍ତି। ଆଉ ଅମାବାସ୍ୟା ରାତିରେ ଅସୁରଙ୍କୁ ସେମାନେ ବଳି ଚଢ଼େଇ ଦେଉଛନ୍ତି। ଦିନ ସମୟରେ ସାଧାରଣ ମନୁଷ୍ୟ ଭଳି ଗାଁରେ ସବୁ ଲୋକଙ୍କ ସହିତ ମିଶୁଥିଲେ। ଯେମିତି ହିଁ ମୋନିଷା 8 ବର୍ଷର ହେଲା, କ୍ରୂର କଳେବର ବିଦ୍ୟାରେ ତାକୁ ଶୁଆଇ ଦେଇ ଶ୍ମଶାନରେ ପ୍ରେତାତ୍ମାଙ୍କୁ ନିଦରୁ ଉଠାଉଥିଲେ। ସବୁ ପ୍ରେତାତ୍ମାଙ୍କ ଭିତରୁ ଯିଏ ବଡ଼ ପ୍ରେତାତ୍ମା ଥାଏ ତା ମୁଣ୍ଡରେ ସବୁବେଳେ ନିଆଁର ଜ୍ୱାଳା ଜଳୁଥାଏ। ବଞ୍ଚିଥିବା ଅବସ୍ଥାରେ ଯିଏ ନିଜ ଇଚ୍ଛା ପୂରଣ ନ କରି ମରିଯାଇଥିବ ସେମାନେ ଦୈବୀ ପ୍ରେତ ଆତ୍ମାରେ ବଦଳନ୍ତି। ପିଟି ପ୍ରେତ ବହୁତ ଶକ୍ତିଶାଳୀ। ସେମାନେ ବହୁତ ଶକ୍ତିଶାଳୀ। ତାଙ୍କୁ ଜାଗ୍ରତ କରିଥିବା ଲୋକଙ୍କ ମୁଖର ମନ୍ତ୍ର ହିଁ ତାଙ୍କୁ ନିୟନ୍ତ୍ରିତ କରିପାରିବ। ଅମାବାସ୍ୟା ଆସିଲା ପରେ କବରସ୍ଥାନରେ ପ୍ରେତାତ୍ମାମାନେ ପିଟି ପ୍ରେତ ସହିତ ମିଶି ଗାଁରେ ପଶିଯାଇ ରାତିରେ ସ୍ତ୍ରୀ ଲୋକମାନଙ୍କୁ ଉଠେଇ ତାଙ୍କ ସାମ୍ନାରେ ଫୋପାଡ଼ି ଦିଅନ୍ତି। ଆଉ ଏମାନେ ଅସୁରଙ୍କୁ ତାଙ୍କ ବଳି ଚଢ଼େଇ ଦିଅନ୍ତି। ପ୍ରେତାତ୍ମାକୁ ଜାଗ୍ରତ କରିକି ତମେ ଗାଁକୁ ପଠାଉଛ? ଏଥିରେ ଆମର ହିଁ ଅସୁବିଧା। ଗାଁରେ ଆମ ବିଷୟରେ ଜାଣି ସାରିଲେଣି ସବୁ। ମନୀଷା 8 ବର୍ଷ ପୂର୍ଣ୍ଣ କଲା। ତା ମାନେ 20 ବର୍ଷ ଯାଏ ଅମାବସ୍ୟାରେ ଅସୁରକୁ ଗୋଟେ ସ୍ତ୍ରୀର ବଳି ଦେବାକୁ ପଡ଼ିବ। 28 ବର୍ଷରେ ଆମକୁ ନିଜ ଝିଅର ବଳି ଦେବାକୁ ପଡ଼ିବ। ହେଲେ ହିଁ ଆମକୁ କ୍ରୂର କଲେବର ମିଳିବ। ଏବେଠୁ ମନୀଷାକୁ ବି ଆମ ପରି ମାଂସ ଖାଇକି ବଞ୍ଚିବାକୁ ପଡ଼ିବ। କିଛି ଖାଇବା କଥା ନୁହେଁ, ବାହା ବି ହେଇପାରିବନି ସିଏ। ଏହି ସବୁ ଜିନିଷ ଲୁଚି ଲୁଚି ଶୁଣୁଥିବା ମୋନିଷା ଘର ଛାଡ଼ିକି ଦୂରକୁ ଚାଲିଗଲା। ଜଙ୍ଗଲରେ ଯିବା ସମୟରେ ତାକୁ ସାପ କାମୁଡ଼ିଲା ଆଉ ସେ ଅଚେତ ହୋଇ ଗଳି ପଡ଼ିଲା। ସେଇ ରାସ୍ତା ଦେଇ ଆସୁଥିବା ମଞ୍ଜୁନାଥର ବାପା ଆଉ ମା ସେଇ ଛୁଆକୁ ଘରକୁ ନେଇ ଆସିଲେ ଆଉ ବିଷନାଶକ ଔଷଧ ଦେଇ ରଖିଲେ। 3 ଦିନ ପରେ ସେ ଛୁଆର ଚେତା ଫେରିଲା। ଆଉ ସେ ନିଜ ବିଷୟରେ ସବୁ କଥା କହିଲା। ନିଜ ମା ବାପାଙ୍କ ଦ୍ୱାରା ହୋଇଥିବା କ୍ରୂରତା କଳେବର ବିଦ୍ୟା କାରଣରୁ ଗାଁରେ ପ୍ରେତାତ୍ମା ପ୍ରବେଶ କରୁଛନ୍ତି ବୋଲି ଏହା ଜାଣି ଗ୍ରାମ ପ୍ରଧାନ ମାସୁଚିକା ଓ କବିରାକୁ ଗାଁରୁ କାଢ଼ିଦେଲେ। ମନୁଷିକା ଗୋଟିଏ ସାମାନ୍ୟ ମଣିଷ ଭଳି ଖାଇବା କାରଣରୁ ମୋନିଷା ଏବେ ଅସୁରାସର ବଳି ପାଇଁ ଉପଯୋଗୀ ନୁହଁ। ଗାଁରୁ ବେଗଦଖଲ କରିବାରୁ ମାସୁଚିକା ଓ କବିରା ଜଙ୍ଗଲ ଚାଲିଗଲେ। ପୁଣି ଥରେ କ୍ରୂର କଳେବର ତନ୍ତ୍ର ଆରମ୍ଭ କରିବା ପାଇଁ ଆଉ ଗୋଟିଏ ଛୁଆକୁ ଜନ୍ମ ଦେଲେ। ଏହିଥର ଜନ୍ମ ହୋଇଥିବା ଝିଅର ନାଁ ମୋହିନୀ ରଖାଗଲା। ଜନ୍ମରୁ ହିଁ ମୋହିନୀର ପାଳନ ପୋଷଣ ନର ମାଂସ ଦ୍ୱାରା କରୁଛନ୍ତି। କୌଣସି ମଣିଷ ମାଂସ ଖାଇବା ପାଇଁ ନିଶ୍ଚୟ ତାଙ୍କର ରକ୍ତ ସମ୍ପର୍କ ରହିବା ନିହାତି ଦରକାର। ସେଇଥିପାଇଁ ମାୟାବୀ କଥାରେ ଫସେଇ ଯାଦୁଇ କାମ କରି ବାହା ହୋଇ ସମ୍ପର୍କ ହେଇଗଲା ପରେ ବଳି ଦିଅନ୍ତି ଆଉ ତାକୁ ମାରିକି ଖାଆନ୍ତି। ପ୍ରତି ଅମାବାସ୍ୟାରେ ଧର୍ମପୁର କବରସ୍ଥାନ ପ୍ରେତାତ୍ମାକୁ ଜାଗ୍ରତ କରି
ସ୍ତ୍ରୀ ଲୋକମାନଙ୍କୁ ଉଠେଇ ନେବା ପାଇଁ ପ୍ରେତାତ୍ମାଙ୍କୁ ସେମାନେ ପ୍ରେରଣା ଦେଉଥିଲେ। ଗୋଟିଏ ଦିନ ମନୀଷା ରକ୍ତ ବାନ୍ତି କରି ଗଳି ପଡ଼ିଲା। ବହୁତ ବୈଦ ଦେଖାଇ ସାରିଲା ପରେ ବି ସେ ଆଉ ଠିକ୍ ହେଲାନି। ତେବେ ମୋ ପାଖକୁ ଆସି ଯାହା କିଛି ବି ଘଟଣା ହେଇଥିଲା ସବୁ କହିଲା ପରେ ମୁଁ ମନୀଷାକୁ ବଞ୍ଚାଇବା ପାଇଁ ଗଲି। ମୁଁ ଜାଣିଛି କାକି ସେମାନେ ମୋତେ ଜୀବନ୍ତ ଛାଡ଼ିବେନି। ଯଦି ବାହା କରିଥାନ୍ତେ ଏମାନଙ୍କ କାମରେ ଆସିବେନି ମୁଁ ଶୁଣିଥିଲି। ମନୀଷା ଯାହା କହିଥିଲା ସେଇଟା ସତ। ତାର ନିଜର ମା ବାପା କବିରା ଆଉ ମାସୁଚିକା କାଶ୍ମୀରାର ପ୍ରୟୋଗ କରିଛନ୍ତି। କାହିଁକି ନା ସେଇଟା ନବମ ଦିନ ଥିଲା। ମନୀଷାର ବଞ୍ଚିବା ଆଉ ସମ୍ଭବ ନଥିଲା। ଅନ୍ତିମ ଥର ଚେଷ୍ଟା କଲା ପରେ ବି ଆମେ ମନୀଷାକୁ ମଞ୍ଜୁନାଥର ହାତରୁ ମଙ୍ଗଳସୂତ୍ର ବନ୍ଧେଇଲୁ। କିନ୍ତୁ ମୋ ଆଖି ସାମ୍ନାରେ ମନୀଷାର ମୃତ୍ୟୁ ହେଇଗଲା। ମୁଁ ସେଇ ଗାଁରେ ରହିବା ଦ୍ୱାରା ଅମାବାସ୍ୟା ରାତିରେ ହିଁ ଗାଁରେ ପ୍ରେତାତ୍ମାମାନେ ଆକ୍ରମଣ କରି ପକାଇଲେ। ମୁଁ ମୋ ବେତାଳ ଶକ୍ତିରେ କିଛି ପ୍ରେତଙ୍କୁ ନଷ୍ଟ କରିଦେଲି। କିନ୍ତୁ ମୋ ମନ୍ତ୍ରବାଡ଼ି ସେ ବଡ଼ ପ୍ରେତ ଉପରେ ଜମାରୁ ବି କାମ ଦେଲା ନାହିଁ। ଯେ ମଞ୍ଜୁନାଥର ମାଆକୁ ଉଠେଇକି ନେଇଯାଉଥିଲା। ଟିଭିଟି ପ୍ରେତାତ୍ମା ବହୁତ ଶକ୍ତିଶାଳୀ। ସେ କେବଳ ତାରି କଥା ଶୁଣନ୍ତି ଯିଏ ତାଙ୍କୁ ଜାଗ୍ରତ କରିଥାଏ। ଲକ୍ଷେ ଚେଷ୍ଟା କଲା ପରେ ବି ତା ମାଆକୁ ଆଉ ମୁଁ ବଞ୍ଚେଇ ପାରିଲିନି। ସେ ଉପରୁ ତଳକୁ ଫୋପାଡ଼ିଲା ଆଉ ସେ ମରିଗଲା। ସ୍ତ୍ରୀର ମୃତ୍ୟୁ ପରେ ବିରହରେ ମଞ୍ଜୁନାଥର ବାପା ରାମଜୀ ବି ମୃତ୍ୟୁବରଣ ହେଇଗଲା। କିଛି ନ କରିକି ଗାଁରୁ ବାହାର କରିକି ଆମେମାନେ ବହୁତ ବଡ଼ ଭୁଲ କଲୁ। ସେମାନଙ୍କୁ ଗାଁରୁ କାଢ଼ିଲା ପରେ ସମସ୍ୟାର ସମାଧାନ ହେବ ଏହା ତମେ ଚିନ୍ତା କରିଦେଇଥିଲ। କିନ୍ତୁ ସମସ୍ୟା ଆହୁରି ବଢ଼ି ସାରିଛି। ସେ କ୍ରୂର କଲେବର ତନ୍ତ୍ର କରୁଛି, ବହୁତ ଶକ୍ତିଶାଳୀ ତନ୍ତ୍ର। ଯଦି କବିରା ସଫଳ ହେଇଗଲା ତେବେ ତାଙ୍କୁ ଅଟକେଇବା ଅସମ୍ଭବ ହୋଇଯିବ। ଏଇ ନିଅ, ତାକୁ ଏଇ ଜଞ୍ଜିରରେ ବାନ୍ଧି ମୋ ପାଖକୁ ନେଇ ଆସ। ଏହିଭଳି ମୁଁ ଦେଇଥିବା ଜଞ୍ଜିରରେ କବିରାକୁ ବନ୍ଦୀ କରି ଦିଆଗଲା। କିନ୍ତୁ ସେତେବେଳେ ଯାଏ ମାସୁଚିକା ନିଜ ଛୁଆକୁ ଧରି କୁଆଡ଼େ ଚାଲିଗଲା। କବିରାକୁ ସେଇ ଅସୁରାସୁର ଆଗରେ ମୁଁ ବଳି ଚଢ଼େଇଥିଲି, ଯାହାପରେ ସେ ବହୁତ ବିଶ୍ୱାସ ରଖୁଥିଲା। ପ୍ରେତାତ୍ମା ଯେମିତି ଗାଁରେ ନ ଆସନ୍ତୁ ସେଇଥିପାଇଁ ତାରି ମୁହଁରୁ ମନ୍ତ୍ର ବାହାରୁଥିବା ଅବସ୍ଥାରେ ହିଁ ଘଣ୍ଟ ତିଆରି କରି ଗାଁ ମଝିରେ ହିଁ ତାରି ଖପୁରୀକୁ ଘଣ୍ଟି ଭିତରେ ଲଗେଇଦେଲି। ଆଉ ତାର ଶରୀରକୁ ପ୍ରେତାତ୍ମାନଙ୍କୁ ଜଗେଇକି କବରିସ୍ତାନରେ ପୋତି ଦିଆଗଲା। ସେଇ ଘଣ୍ଟିରେ ତା ମୁହଁରୁ ବାହାରୁଥିବା ଉଚ୍ଚାରଣ ଯୋଗୁଁ ପ୍ରେତାତ୍ମାମାନେ ଗାଁ ଭିତରକୁ ଆଉ ପ୍ରବେଶ କରିପାରୁନଥିଲେ। ସୀମା ରକ୍ଷା ପାଇଁ ଗୋଟିଏ ପ୍ରେତାତ୍ମାକୁ ରଖାଗଲା। ଯଦି ସୀମା ପାର କରି କବିରାର ସ୍ତ୍ରୀ କି ଛୁଆ ସେ ମାଟି ମାଡ଼ନ୍ତି ଦେବେ। କିନ୍ତୁ ମୁଁ ଭାବିଥିଲି ନିଜ ସ୍ୱାମୀ ବିନା ମାସୁଚିକା କେବେ ବି ସେ କ୍ରୂର କଳେବର ତନ୍ତ୍ର ଜମାରୁ କରିବନି। କିନ୍ତୁ ନିଜ ସ୍ୱାମୀଠାରୁ ଶିଖିଥିବା ସେଇ ଶୂଦ୍ର ପୂଜା ଯୋଗୁଁ ସେ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ଲୋକମାନଙ୍କୁ ଯାଦୁରେ ଫସେଇ ମାରିକି ଖାଉଛନ୍ତି। ସ୍ତ୍ରୀକୁ ଗୁମ୍ଫାରେ ଲୁଚେଇ ଅମାବାସ୍ୟା ଦିନ ତାଙ୍କୁ ବଳି ଦେଇ ଦେଉଛନ୍ତି। ନିଜ ସ୍ୱାମୀକୁ ବଞ୍ଚିବା ପାଇଁ ସେ ମଞ୍ଜୁନାଥର ବି ବ୍ୟବହାର କରିଛି। ତାଙ୍କ ଠିକଣା ଯେମିତି କାହାକୁ ନ ଜଣାପଡ଼ୁ ସେମାନେ ମୋ ଠାରୁ ଲୁଚିକି ଅସୁରେଶ୍ୱର ଗୁମ୍ଫାରେ ଯାଇକି ବସି ରହିଛନ୍ତି। କିନ୍ତୁ ଯେତେବେଳେ ବି ସେ ଗୁମ୍ଫା ପାର କରି ରକ୍ଷା କବଚକୁ ପାର କଲା ସେବେ ହିଁ ତା ମୃତ୍ୟୁ ପାଇଁ ବେତାଲଗଡ଼ ଭୂମିକାକୁ ନିଯୁକ୍ତି କରିଛି। ମୋ ସ୍ୱାମୀ ହିଁ କାହିଁ ଦରକାର? ସେ ପୁରୁଷ, ସେଥିରେ ପୁଣି ତା ସମ୍ପର୍କୀୟ। ଧରମପୁରରେ ଜନ୍ମ ହୋଇଥିବା ପୁରୁଷ ହିଁ କେବଳ ସେ ଖପୁରୀକୁ ଛୁଇଁ ପାରିବେ। ଆଉ ମନୀଷା ଛୁଆବେଳେ ମଞ୍ଜୁନାଥ ସହିତ ବାହା ହୋଇଥିଲା, ସେଇଥିପାଇଁ ମଞ୍ଜୁନାଥ ତାର ଜ୍ୱାଇଁ। ତାହେଲେ କ'ଣ ମୋ ସ୍ୱାମୀ ଆଉ ବଞ୍ଚିବେନି କାକି? ସେଥିପାଇଁ ପ୍ରଥମେ କବିରାର ଅସ୍ଥି ପଞ୍ଜରାକୁ ନେଇଯିବାର ତୋ ସ୍ୱାମୀକୁ ଅଟକେଇବାକୁ ହବ। ଏତିକିରେ ଗ୍ରାମ ପ୍ରଧାନ ଆସି କାକି ମଶାଣୀରୁ କବିରାର ଅସ୍ଥି ଖୋଡ଼ିକି ତାହାର ସବୁ କିଛି ନେଇଗଲେ। ଓଃ, ଇଏ କ'ଣ ହେଇଗଲା? ଏବେ ତାକୁ ଅଟକେଇବା ଭାରି କଷ୍ଟସାଧ୍ୟ ହେଇଯିବ। ଅମାବାସ୍ୟା ପାଇଁ ଆଉ 2 ଦିନ ବାକି ଅଛି। ନିଜ ଝିଅର ବଳି ସେ କବିରାକୁ ଦେଇଦେବ। ଏତିକି ମଧ୍ୟରେ ଆମକୁ ଗୋଟିଏ କାମ କରିବାକୁ ହେବ। କାକି ରେଶ୍ମାର କାନରେ କିଛି କହିଲେ। ଠିକ୍ ଅଛି କାକି। ଲୋଖି, ଯୋଉଠି ବି ଅଛୁ ମୋ ସାମ୍ନାକୁ ଆସ। କୌଣସି ଦୂର ପାହାଡ଼ରେ ବେତାଳ ତପସ୍ୟା କରୁଥିବା ଲୋଖି ନିଜ ଆଖି ଖୋଲିଲା। ପଙ୍ଖରେ ଉଡ଼ି ଉଡ଼ି ଆଖି ପିଛୁଳାକି ଆସି ମନ୍ତ୍ରବାଲି କାକିଙ୍କ ସାମ୍ନାରେ ଠିଆ ହେଲା। କୁହ ମା, ମୋତେ କ'ଣ କରିବାର ଅଛି? ମୋ ମୁଣ୍ଡ କାଟିକି ମୋତେ ମାରିଦେ। ମା, ମୁଁ ଏମିତି କେମିତି କରିପାରିବି? କେବଳ ତୁ ହିଁ କରିପାରିବୁ ଲୋଖି, କେବଳ ତୁ ହିଁ କରିପାରିବୁ। କର। ମନ୍ତ୍ରବାଲି କାକି ଲୋଖିକୁ କିଛି କହିଲେ। ଲୋଖି ତୁରନ୍ତ ମନ୍ତ୍ରବାଲି କାକିଙ୍କ ମୁଣ୍ଡ କାଟି କାକିର ମୁଣ୍ଡକୁ ଘଣ୍ଟାର ଭିତରେ ଝୁଲେଇ ଦେଲା।
ଏତିକି କରିବା ମାତ୍ରେ ପାଲମପୁର ଗୁମ୍ଫାରେ ଥିବା କାକିର ମୂର୍ତ୍ତି କଳା ହେଇ ଭାଙ୍ଗିକି ଗଳି ପଡ଼ିଲା। ସବୁକିଛି ଆମ ପକ୍ଷକୁ ଆସିଗଲାଣି। ମୁଁ ତ ବାପାଙ୍କୁ ଜୀବନ୍ତ କରିବି। ଆମେ ଧର୍ମପୁରରେ ପାଦ ଦବୁ। ଠିକ ଅଛି, ଏଇ ଛେଳିକୁ ଏବେ ମଣିଷରେ ବଦଳେଇ ଦେଇ ତାପରେ ଆମେ ତାକୁ ମାରିକି ଖାଇଯିବା, ହେଲା? ନା, ଇଏ କେବଳ ଗୋଟିଏ ପୁରୁଷ ଅଛି ଯେ କବିରାର ଖପୁରୀକୁ ଜାଗ୍ରତ କରିପାରିବ। ମୋତେ ଏହାର ଆବଶ୍ୟକତା ଅଛି। ମୋତେ ବି ଭୋକ ଲାଗିଲାଣି। ତୁ ଯାଇକି କାହାକୁ ଫସେଇକି ଆଣ। ଓଫୋ, ଫସେଇବି କାହିଁକି? କେତେଥର କହିଲେଣି, ଯଦି କାହାକୁ ଖାଇବାର ଅଛି ତାହେଲେ ତା ସହିତ ସମ୍ପର୍କ ରହିବା ନିହାତି ଦରକାର। ଠିକ ଅଛି, ସବୁବେଳେ ଏହା ହିଁ କହୁଛ। ଏତିକି କହି ସେ ରାଗିକି ଚାଲିଗଲା। ସେଇଥିପାଇଁ ତ ତୋତେ ଜନ୍ମ କରିକି ମୁଁ ପାଳୁଛି। ଅସୁରାସୁର ସମସ୍ତଙ୍କର ବଳି ମାଗେ। ସେଇଥିପାଇଁ ତ କାଲି ଅସୁରେଶ୍ୱର ସାମ୍ନାରେ ନିଜ ଝିଅର ବଳି ବାବା ପାଇଁ ଦେବି। ସେପଟେ ମୋହିନୀ ଜଙ୍ଗଲରେ ବସି ମିଛରେ କାନ୍ଦୁଥାଏ। ସେହି ରାସ୍ତାରେ ବେଶ ବଦଳାଇ ଆସିଥିବା ରେଶ୍ମା ସେହି ରାସ୍ତାରେ ଆସିଲା। ବେଶ ବଦଳାଇ ତା ଯାଦୁରେ ଯେମିତି ବିଶ୍ୱାସ କରିବାର ନାଟକ କଲା। ସେ କହିବା ଅନୁସାରେ ମଙ୍ଗଳସୂତ୍ର ବି ବାନ୍ଧିଲା। କ୍ରୂର ସିଦ୍ଧି କ୍ରୂର ବଜ୍ରାଳୟ ବଶୀକରଣ କର୍ମାଣୀ। ଏମିତିଆ ମନ୍ତ୍ର ପଢ଼ିଲା ପରେ ବି ରେଶ୍ମା ଆଉ ଛେଳିରେ ବଦଳିଲାନି। ସେ ଆଉ ଥରେ ମନ୍ତ୍ର ପଢ଼ିଲା, କ୍ରୂର ସିଦ୍ଧି କ୍ରୂର ଧ୍ରୁବମ୍ ବଜ୍ରାଳୟ ବଶୀକରମ୍ କର୍ମାଣୀ। ତାପରେ ବି ଛେଳି ହେଲାନି। କଣ ହେଲା ସ୍ତ୍ରୀ? ସେ ମନ୍ତ୍ରଟା କଣ? ପୁରୁଷ ରୂପୀ ରେଶ୍ମାର କଥାକୁ ଶୁଣି ମା ଝିଅ ଅବାକ ହୋଇ ଅନେଇଲେ। ସ୍ତ୍ରୀ ସହିତ ବିବାହ କରିବା ଯୋଗୁଁ ଆମେ ଯେଉଁ କ୍ରୂର କଳେବର ତନ୍ତ୍ର ଏତେ ଦିନ ଯାଏଁ କରୁଥିଲୁ, ତୁ ସେଇଥିପାଇଁ ଆଉ କାମକୁ ଆସିବୁନି। ତୁ ଇଏ କ'ଣ କଲୁ? ଏବେ ମୋ ରକ୍ତରେ ଜନ୍ମ ହୋଇଥିବା ଝିଅକୁ ବଳି ଦେବାକୁ କୋଉଠୁ ଆଣିବି? ତୋ ଜେଜେମା ସେଇଦିନ ବିଗାଡ଼ି ଦେଇଥିଲା, ଆଉ ଏବେ ତୁ ଖରାପ କରୁଛୁ। ମୋହିନୀ ସେ ଶବ୍ଦକୁ ଶୁଣି ଅବାକ ହୋଇ ଅନେଇଲା। କଣ ମୁଁ ବଳିର ଯୋଗ୍ୟ ନୁହେଁ? ତାମାନେ ତୁ ମତେ ବଳି ଚଢ଼େଇଥାନ୍ତୁ ମା? ତୁ ଏବେ ବି ବୁଝିପାରୁନୁ ମୋହିନୀ? ତୋ ମା ତତେ ବଳି ଦେବା ପାଇଁ ହିଁ ଏତେ ଦିନ ଯାଏଁ ପାଳିକି ରଖିଛି। ଚାଲ ବାହାରିବା। ଅସୁରାସୁରକୁ ବଳି ଦେବା ପାଇଁ ତୁ ଅଯୋଗ୍ୟ। ଯିବାକୁ ଚାହୁଁଛୁ ଯଦି ଚାଲିଯା। ସେ କଥାରେ ସେ କ୍ରୋଧିତ ହୋଇଗଲା ଆଉ ରେଶ୍ମା ସହିତ ଗୁମ୍ଫାରୁ ବାହାରିଗଲା। ଧର୍ମପୁର ରାସ୍ତା ଦେଇ ଯାଉଥିବା ରେଶ୍ମା ତାକୁ କହିଲା ଯେ କିପରି ତା ଭଉଣୀ ମନୀଷାକୁ ମାରି ଦିଆଗଲା ଆଉ ମୋହିନୀକୁ ଜନ୍ମ କରି କାହିଁକି ପାଳୁଛନ୍ତି। ତୁ ଚାଲିଗଲୁ ତ କଣ ହେଲା? ମୁଁ ଏ ମଞ୍ଜୁନାଥ ହାତରୁ ମୋ ସ୍ୱାମୀକୁ ନୂଆ ଜନ୍ମ ଦେବି। ତୁ କ'ଣ ଭାବୁଛୁ ମୁଁ ତୋ ବିନା ବଞ୍ଚିପାରିବିନି? ମନ୍ତ୍ରବାଲି କାକି ମଲା ପରେ ହିଁ ମୁଁ ଏ ଗୁମ୍ଫା ବାହାରକୁ ଖୁସିରେ ଯାଇପାରିବି। ମୁଁ ନିଜ ଭୋଜନ ବି ନିଜେ ଖାଇପାରିବି। କ୍ରୂର ସିଦ୍ଧି କ୍ରୂର ବଶୀକରଣମ୍ କର୍ମାଣୀ। ମନ୍ତ୍ର ପଢ଼ିବା ପରେ ଛେଳିଟି ମଞ୍ଜୁନାଥରେ ବଦଳିଗଲା। କବିରାର ମୁଣ୍ଡକୁ ତା ଶରୀର ସହିତ ମିଶାଇ ଦେଲା। ସଦା ସଦା କରୁଗରମ୍ କପ୍ରୁବଳମ୍ ଗୁରୁ ବିଭୁବମ୍ ଦିଗଙ୍ଗା ସିକ୍ତମ୍ ମଣ୍ଡଲମ୍ ଅଭିଗମ୍। ମନ୍ତ୍ର ପଢ଼ିବା ପରେ କବିରା ଜୀବନ୍ତ ହୋଇଗଲା, କିନ୍ତୁ ରୂପ ଧାରଣ କଲାନି। ମୋତେ ମୋର ଆକାର ଫେରିବା ପାଇଁ ମୋତେ ଯୋଉଠି ପୋତା ହେଇଥିଲା, ଗୋଟେ ରାତି ମୋର ଶରୀରକୁ ମୋର ମୁଣ୍ଡ ସାଙ୍ଗରେ ରଖ। ଠିକ ଅଛି, ଆଜି ରାତି ହିଁ ଆମେ ବାହାରିବା। ଭୋକ ଭୋକ, ମୁଁ ଏତେ ଦିନ କିଛି ଖାଇନି, ମୁଁ ଆକୁ ହିଁ ଖାଇଯିବି। ଇଏ ଛୁଆ ବେଳୁ ହିଁ ତମ ବଡ଼ ଝିଅକୁ ବାହା ହେଇଥିଲା ତମ ଜୋଇଁ। ଆଠୁ ଏବେ ଆମର ଢେର କାମ ଅଛି। ମୁଁ ଏବେ ଯାଇକି ମଣିଷ ନେଇକି ଆସୁଛି। ମନ୍ତ୍ର କାକିର ଦିବ୍ୟ ଦୃଷ୍ଟିରେ ପଡ଼ିଲେ ମରିଯିବୁ ଆମେ। ଡରନି, ସେ କାଲି ହିଁ ମରିସାରିଛି। ଏତିକି କହି ଗୁମ୍ଫାରୁ ବାହାରିବା ଆସିବା ମାତ୍ରେ ଗୁମ୍ଫା ବାହାରେ ଅପେକ୍ଷା କରିଥିବା ଭୂମିକା ମାସୁଚିକାକୁ ବନ୍ଦୀ ବନେଇ ଉଡ଼େଇ ଉଡ଼େଇ ଲୋଖି ସାମ୍ନାରେ ଫୋପାଡ଼ିଥିଲା। ଲୋଖି ମସୁଚିକାକୁ ଖମ୍ବରେ ବାନ୍ଧି ମନ୍ତ୍ର ପଢ଼ିବା ପରେ ଗାବ୍ରାଜମାଞ୍ଜୁ ଗାବ୍ରାଜମାଞ୍ଜୁ। ମୁଁ କହିଥିଲି ନା ଲୋକେ, ବେତାଳ ଶକ୍ତି ପ୍ରାପ୍ତ କରିଥିବା ବ୍ୟକ୍ତି 21 ଘଣ୍ଟା ଯାଏଁ ମୁଣ୍ଡ ଶରୀର ଅଲଗା ହେଲେ ବି ବଞ୍ଚି ହୋଇ ରହିପାରିବେ। ଏତିକି ମଧ୍ୟରେ ମୋହିନୀ ଆଉ ରେଶ୍ମା ଧର୍ମପୁର ନିକଟକୁ ଆସିଲେ। ସୀମା ବାହାରେ ମୋହିନୀକୁ ଅଟକେଇକି ରେଶ୍ମା ଗାଁ ଭିତରକୁ ଗଲା। ମନ୍ତ୍ରବାଲି କାକିକୁ ମୋହିନୀ ବିଷୟରେ କହି କାକିକୁ ସୀମା ଭିତରକୁ ନେଇ ଆସିଲା।
ଗାଁରେ ପାଦ ଥୋଇଲେ ମୋହିନୀ ତୁ ଜୀବନରୁ ମରିଯିବୁ, ଆଉ ତାପରେ ତୋ ବାପା ମା ବି ମରିଯିବେ। ତାଙ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିବାର ଅଛି ତ ତାଙ୍କ ସହିତ ରକ୍ତ ସମ୍ପର୍କ ରଖିଥିବା ଲୋକ ହିଁ ଏମିତି କରିପାରିବେ। ମୁଁ ଚାହୁଁନି କି ତୁ ମର, ତୁ ଏଇଠି ରହ। ମୁଁ ଆଉ ମୋ ପୁଅ ଲୋକି କବିରା ଆଉ ମସୁଚୁକାର ଅନ୍ତ କରିକି ଆସୁଛୁ। ମୋହିନୀକୁ ସୀମା ଉପରେ ଠିଆ କରିଦେଇ ରେଶ୍ମା ଆଉ କାକି ଗାଁକୁ ଚାଲିଗଲେ। ମୋହିନୀ ସୀମା ପାଖରେ ଥିବା ଗାଁ ଜଙ୍ଗଲରେ ମଣ୍ଡପରେ ବସିଛି ଆଉ ବହୁତ ଡରି ଯାଇଛି। ସାବାସ ରେଶ୍ମା, ତୋ ଧୈର୍ଯ୍ୟ ଆଉ ତୋ ସାହସକୁ ମାନିବାକୁ ପଡ଼ିବ। କିନ୍ତୁ ମୋ ସ୍ୱାମୀ ସେଠି ନାହାନ୍ତି କାକି। ଚିନ୍ତା କରନି, ସେ ଆସିଯିବ। ସେପଟେ ଗୁମ୍ଫାରେ ମସୁଚିକା ନ ଆସିବା କାରଣରୁ ମଞ୍ଜୁନାଥ ଅସ୍ଥିପଞ୍ଜର ସହିତ ଧର୍ମପୁରକୁ ବାହାରିଲା। ଏହା ଭାବିକି କାକି ମରିଯାଇଛି, କବିରା ଧର୍ମପୁର ଗାଁରେ ପାଦ ଦେଲା। କବିରା ଆସୁ ଆସୁ ପ୍ରେତାତ୍ମାଙ୍କୁ ଜାଗ୍ରତ କଲା। ସେ ଗାଁକୁ ଆକ୍ରମଣ କରି ମଣିଷଙ୍କୁ ଉଠେଇକି ନେଇଯାଉଛନ୍ତି। କାକି କହିଥିବା କଥା ଆଉ ମା ମାସୁଚିକାର କଥା କାନରେ ବାରମ୍ବାର ଶୁଣାଯାଉଛି। ଗାଁରେ ପାଦ ଦେଲେ ମୋହିନୀ ତୁ ମରିଯିବୁ, ତା ସହିତ ତୋ ବାପା ମା ବି ମରିଯିବେ। ଅସୁରାସୁରର ଭଳି ପାଇଁ ତୁ ଆଉ କୋଉ କାମକୁ ନୁହେଁ। ତୁ ରହିଲେ କେତେ ନ ରହିଲେ କେତେ, ଯା, ଯିବାର ଅଛି ଚାଲିଯା। ଏତେ ଦିନ ଯାଏ ନିରୀହ ଲୋକଙ୍କୁ ମାରିକି ଖାଇଲି, ଯଦି ମୋ ଥର ଗୋଟିଏ ଭଲ କାମ ହବ ତାହେଲେ ମୁଁ ନିଶ୍ଚୟ କରିବି। ଏହା ଭାବି ସେ ଗାଁରେ ପାଦ ଥୋଇଲା। ଯୋଉଠି ପାଦ ଥୋଇଲା ସେ ସେଇଠି ଚଳିକି ମରିଗଲା। କାକି ମନ୍ତ୍ର ପଢ଼ିବା ସଙ୍ଗେ ସଙ୍ଗେ ପାଉଁଶରୁ କୁରାଢ଼ି ଉଠିଲା। ସେ କୁରାଢ଼ିରେ ମସୁଚିକା ଆଉ କବିରାକୁ କାଟିକି ମାରି ଦିଆଗଲା। ସେମାନେ ସେଇଠି ପାଉଁଶ ହୋଇଗଲେ। ମଞ୍ଜୁନାଥ ବଶୀକରଣରୁ ମୁକ୍ତି ପାଇଗଲା ଆଉ ଗୋଟେ ସାଧାରଣ ମଣିଷ ବଦଳିଗଲା। ଏବେ ସେ ଗାଁକୁ ଘଣ୍ଟା ସ୍ତମ୍ଭର ଆଉ ଆବଶ୍ୟକତା ନାହିଁ। ପ୍ରେତ ଆତ୍ମାଙ୍କର ପୀଡ଼ାରୁ ସେମାନେ ମୁକ୍ତି ପାଇଗଲେ।